ଆପଣ କିଏ? ଆଚ୍ଛା। ଆଉ ମାତା? ମା? ମାଆଙ୍କର ଦେହ ଖରାପ, ସିଏ ଆଉ ଭଲ ହଉନାହାନ୍ତି। କେମିତି? ବାପା ଜେଲ୍ ପଳେଇଲେ, ତାପରେ ମାଆଙ୍କ ଦେହ ଖରାପ। ବାବା କାହିଁକି ଭିତରେ ଅଛନ୍ତି? ଭିତରେ ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବାପା ଯାଇଥିଲେ, ମୁଁ ଜାଣିନି କଣ ହେଇଛି। ଏଠାରେ ଲେଖା ହେଇଛି ଆପଣଙ୍କର ବାପାଙ୍କର ସ୍ୱାସ୍ଥ୍ୟ ଖରାପ ରହିଥିଲା ଏବଂ ଷଡ଼ଯନ୍ତ୍ର ଏବଂ ଆରୋପ ଆଧାରରେ କାହାକୁ ମାରିବାର କିମ୍ବା କାହାକୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିବାର ଅପରାଧରେ ତାଙ୍କୁ ଭିତରକୁ ପୁରାଯାଇଛି। ଠିକ୍ ଅଛି? କିନ୍ତୁ ମାତାରାଣୀଙ୍କର କୃପା ହେବ, ଠିକ୍ ହେଇଯିବ ସବୁକିଛି, ଚିନ୍ତା ନାହିଁ। ଏବଂ ପ୍ରେତମାନେ ପ୍ରଭାବ ପକାଉଛନ୍ତି ଆପଣ ପିତାଙ୍କ ଉପରେ ଏବଂ ସେମାନେ ଯାହା କରିଛନ୍ତି, ଯାହା ହୋଇଛି, ଯାହା ବି ହେଇଛି ମାଇକ୍‌ରେ ସମସ୍ତଙ୍କ ଆଗରେ କହିପାରିବି ନାହିଁ ମୁଁ। ତଥା ମୁଁ ଆପଣଙ୍କ ମାତାଙ୍କ ମୃତ୍ୟୁର କାରଣ ମଧ୍ୟ ଲେଖିଦେଇଛି। ବୁଝିପାରିଲେ? ସେହି ପ୍ରେତ ଆପଣଙ୍କର ମାତାଙ୍କର ଆକ୍ସିଡେଣ୍ଟ କରିକି ତାଙ୍କର ମୃତ୍ୟୁର କାରଣ ହେଲା ଏବଂ ସେ ହିଁ ପ୍ରେତ ହିଁ ଆପଣଙ୍କ ପିଲାଙ୍କୁ ହଇରାଣ କରୁଛି। ବୁଝିଲେ? ଠିକ୍ ହେଇଯିବ, ଚିନ୍ତା କରନ୍ତୁନି, ଆଶୀର୍ବାଦ ଅଛି। ଏବଂ ପିତାଙ୍କର ସ୍ୱାସ୍ଥ୍ୟ ଯୋଉ ଖରାପ ରହୁଛି ନା, ସେଥିପାଇଁ ମାନସିକଟେ କରିଦିଅ ଏଇଠି, ଠିକ୍ ଅଛି?